ଗତକାଲି ରାଜ୍ୟରେ ପ୍ରଚଳିତ ହେଉଥିବା BSKY ଯୋଜନାର ଅନ୍ତର୍ଗତ BSKY କାର୍ଡ଼ଧାରୀମାନଙ୍କୁ ବିଭିନ୍ନ ଏମ୍ପାନେଲ୍ଡ ହସ୍ପିଟାଲରେ ଚିକିତ୍ସାରେ ଅବହେଳା ସମ୍ପର୍କରେ କିଛି ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥିଲା, ତାକୁ ନେଇ ଅନେକ ଉଦ୍ବେଗ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମେ ସରକାରଙ୍କ ତରଫରୁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ସମସ୍ତ BSKY କାର୍ଡ଼ଧାରୀ ପରିବାରମାନଙ୍କୁ, ଯେ BSKY ରାଜ୍ୟ ସରକାରଙ୍କ ପ୍ରଚଳିତ ଯୋଜନା ଯାହା ବର୍ତ୍ତମାନ ଚାଲୁ ରହିଛି। ଏହି ଯୋଜନାରେ ସମସ୍ତ ଏମ୍ପାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ରୋଗୀ ଚିକିତ୍ସା ଅବ୍ୟାହତ ରହିଛି ଏବଂ କୌଣସି ଡାକ୍ତରଖାନା, ଯଦି BSKY ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚିଓରଲି ଡିସଚାର୍ଜ କରିପାରିବେ ନାହିଁ, ଚିକିତ୍ସା ଅବଧି ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିପାରିବେ ନାହିଁ। BSKY ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି, ଯେପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ଜନସାଧାରଣଙ୍କୁ ଆଉଥରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ BSKY କାର୍ଡ଼ଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସରକାର ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ କୌଣସି ହସ୍ପିଟାଲ ଏଥିରେ ଅବହେଳା କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। BSKY ଯୋଜନା ବର୍ତ୍ତମାନ ଚାଲିଛି, ଯଦି ନୂତନ ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବାର ନିଷ୍ପତ୍ତି ନେବେ ତାହେଲେ ରୋଗୀମାନଙ୍କୁ ନୂତନ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ସୁବିଧା ମିଳିବା ପର୍ଯ୍ୟନ୍ତ BSKY ରୋଗୀମାନଙ୍କର ଯେଉଁ ଟ୍ରାଞ୍ଜିସନ୍ ଫେଜ୍ରେ ଚିକିତ୍ସାର ସୁବିଧା ଦିଆଯିବ। ତେଣୁ ଜନସାଧାରଣଙ୍କ ମନରେ କୌଣସି ପ୍ରକାର ଆଶଙ୍କା ହେବା କଥା ନୁହେଁ ଯେ BSKY ଯୋଜନା କୌଣସି ଅଲ୍ଟରନେଟିଭ୍ ଯୋଜନା ସ୍ୱାସ୍ଥ୍ୟ ଯୋଜନା ନହେବା ପୂର୍ବରୁ BSKY ଯୋଜନାକୁ ବନ୍ଦ କରି ଦିଆଯାଉଛି। ପୁଣି ଥରେ ଜନସାଧାରଣଙ୍କୁ ଅନୁରୋଧ, ଯଦି କୌଣସିଠି ଅସୁବିଧା ଦେଖନ୍ତି, BSKY କାର୍ଡ଼କୁ କୌଣସି ଡାକ୍ତରଖାନା ମାନନ୍ତି ନାହିଁ ବା ଅମାନ୍ୟ କରନ୍ତି ବା ରୋଗୀ ଚିକିତ୍ସାରେ ଅବହେଳା କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।